ନମସ୍କାର ସାଙ୍ଗମାନେ। ମୁଁ ସକାଳୁ ଉଠି ମୋ କାମ ସାରି ମୋ ଠାକୁର ପୂଜା ହେଇଗଲା। ଦେଖନ୍ତୁ, ଠାକୁର ପୂଜା ସରିଲା। ମନ୍ଦିର, ସୋମବାର ଆଜି, ଶ୍ରାବଣ ମାସ, ମନ୍ଦିରକୁ ଯିବି ବୋଲି ଆଜି ତୋଳି ଦେଇଛି ଫୁଲ, ବେଲପତ୍ର, ବୋତଲ ଧୋଇ ରଖିଦେଇଛି। କ୍ଷୀର ନେବା। ମୋ ଝିଅ ବାହାରିଲା ସ୍କୁଲ, ତା ପାଇଁ ଟିକେ ନା ରୁଟି କରିବି, ଖାଇବ, ଯିବ। ହେଲା, ବସ୍ତା ଟିକେ ଏନା ପରଟା ଟିକେ କରିବି। ରୁପାଲି ଖାଇକି ସ୍କୁଲ ଯିବ ବାହାରିଲେ, ଆଉ ବାବୁ ଖାଇକି ଅଫିସ୍ ଯିବେ। କରୁଛି ଆଉ ଏଇନା ପରଟା ଟିକେ କରିଦେବା, କ୍ଷୀରଟା ଫୁଟେଇ ଦେବା, ଖାଇବେ ଛୁଆ। ଆଉ ଏପଟେ କ୍ଷୀର ବସିଲା, ଏପଟେ ରୁଟି ସେକା ହେଲା। ସେକିଲା ପରେ ମନ୍ଦିର ବାହାରିବା। ସାନ ଝିଅ ଚୁଟି ଫୁଟି ଖୋଲେଇ ଦେବି, ତାପରେ ବାନ୍ଧିଦେଲା ପରେ ମନ୍ଦିର ବାହାରିବି। ଆଉ ଝିଅର ମୁଣ୍ଡ ବାନ୍ଧି ଦଉଛି। ମୋ ଝିଅ ବା ଆଜି ପର୍ଯ୍ୟନ୍ତ ଚୁଟି ଶିଖିନି, ଏବେ ଶିଖିନି। କଲା ବୋଲି ମୁଁ କାଟିଦେଲି। ପଢିଲାରୁ ଖାଲି ହେଲା କହିବ କଣ ନା ହଉଛି ମୁଁ ଚୁଟି ରଖିବି। ଚୁଟି କାଟିବା କଥା କହିଲେ କହିବ, ମୁଁ ଚୁଟି ରଖିବି, ତୁ କଣ କରିବୁ କି? ଏ କଥା କହିବ ତ ବାନ୍ଧି ଦବ। ବାହାରିଲି, ଯାଉଛି ମନ୍ଦିର ଆସି ଆଗ, ତାପରେ ଯାଇ ଅରୁଆ ଅନ୍ନ ଟିକେ ରୋଷେଇ ହବ। ପାଣି ସେପଟେ, ପାଣି ସେପଟେ।